हेलो फ्रेंड्स, नमस्कार, जय जगन्नाथ। मु अंजलि आपण मानक मो चैनल अंजलि किचन को मु स्वागत जनाऊँ। आज मु आपण मानक पनीर कोफ्ता करी रेसीपी आनी चलतु देखा, किंतु पूर्व आपण मैंने मो चैनल को लाइक करदे, सब्सक्राइब करदे, पाखे बेल आइकन बटन को दबाइदे, जहाद्वारा मोर नुआ नुआ वीडियो आपण मैंने देखिपर। चलतु देखा मुमि करुच्ची पनीर कोफ्ता करी। एठी मु गोटे बड़ बाउल रे 400 ग्राम पनीर को एमती ग्रेट करनी। देखु आपण मैने चाहिए हाथ में भी एमती दली पारे दलिक नहीं पारे। एमती ग्रेटर रे ग्रेट करनोटी आलु को मु मीडियम साइज आलु को भल भाव सीझे एमती टिके चकटी दे। आलु को भी पनीर में मिसेबा। एथर मुठी 3-4 चम्मच दे कॉर्नफ्लोर पाउडर देर एटी हाफ चम्मच मु गोलमरीच गुंड आउ लुण स्वाद अनुसार दे। अल्प लुण देवे आमर ग्रेवी रे भी लुण पड़े से अल्प लुण देवे हाथ में एमती आम चकटी नवा। देखु भल भाव पूरा आपको हाथ में एमती चकटी नवा। देखु मुझे एमती चकटी ने एथर ताकु गोटे बड़ प्लेट को काढ़ी नवा। देखु गोटे बड़ प्लेट को काढ़ी नेली ताकु हाथ में भल भाव एमती पापुली सामती दड़वा जी दड़वा से पनीर कोफ्ता गुड़ाक आमर सॉफ्ट हबो। देखु मुमी दलुची ये भल भाव पूरा अटा चकटा भाया भल भाव चकटिक गोटे डो तैयारी करवा। देखु आमर एथर चकटीगला जी चकटे से छाणला बेले जमी फाटबनी हाथ में ताको एमती गोल गोल करफ्ता गुड़ाक आम तैयारी कर नवा। किंतु आपण मैने जो साइज़र चाहिए कोफ्ता तैयारी करें। देखु भल भाव पूरा गोल करथर मु देखु सब कोफ्ता गुड़िक हाथ में भल भाव गोल गोल करनी। मुठी कड़ई आगु तेल गरम करनी एथर छाणी नवा। तेल को आम बेसी गरम करवानी कारण बेसी गरम थी पनीर गुड़ाक आम फिटिज भांगिज मीडियम आंच रे मु आगो मीडियम आंच रे पकेली एबे लो फ्लेम रे छाणी नवा। देखु एमती धीरे धीरे बॉल गुड़िक को घाटिबा को पड़िबो गोळेबा को पड़िबो तेल रे जेंती से चारि पटु पूरा भल भाव गोल्डन ब्राउन हो जीवो। देखु मुझे करुची एथर देखु बॉल गुड़िक धीरे धीरे आम गोल्डन ब्राउन हो आसानी चारिपट बुलेवा को टे पड़ भल भाव एथर आम प्रस्तुत हो गला पनीर कोफ्ता गुड़ाक प्रस्तुत हो गला। देखि ताकू गोटे प्लेट को काढ़ी नवा बाकी पनीर कोफ्ता गुड़ाक मुझे पकईक छाणी ने। एथर मु मसला ग्रेवी पाई मसला रेडी करने भी एठी मु 7-8 काजू नहीं 2-3 मु कंचा लंका नहीं 2 बड़ बड़ टमाटो को काटिकी ग्राइंडिंग करने भी। एथर आमर ये कोफ्ता गुड़ाक रेडी ही गला छाणी नवा तेल रु। देखु केते सुंदर गोल्डन ब्राउन हो। एथर पैन बसवा पैन रे मु 3-4 टेबल स्पून मु तेल देठी गोटा मसला नहीं 2 तेजपत्र 2-3 गुजराती 2 खंड दालचीनी आउ किछि गोलमरीच नहीं मु गोटे 2 प्याज को काटी नहीं छोट छोट एथर से तेल पकईक प्याज को टिके भाजी नवा। देख बहुत छोट छोट प्याज काटी एथर से पिज टे लुण पकईदे जेहेतु से शीघ्र सीझीज पिजटा भाजी एथर पिज आम टे भाजी आसानी। ये मु गोटे टेबल स्पून देदा रसुण पेस्ट दे
ଅଦା ରସୁଣ ପେଷ୍ଟକୁ ବି ପିଆଜରେ ଭଲ ଭାବରେ ଗୋଳେଇକି ଭାଜି ନେବା। ଏଥର ଭାଜି ହେଇ ଆସିଲାଣି ଟିକେ, ତାକୁ ମଝିରେ ଏମିତି ଘାଣ୍ଟି ଘାଣ୍ଟି ଭାଜିବାକୁ ପଡ଼ିବ। ଦେଖନ୍ତୁ ଅଦା ରସୁଣ ପିଆଜ ଭାଜି ଆସିଲାଣି, ତା'ର କଞ୍ଚା ବାସ୍ନା ଯିବା ପରେ ମୁଁ ଏଇଠି ହାଫ୍ ଟେବୁଲ ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ, ତାକୁ ବି ପକାଇକି ଆଗ ଗୋଳେଇ ନେବା ପିଆଜରେ। ଏଥର ଗୋଳେଇ ଦେଲା ପରେ କିଛି ସମୟ ଗୋଟେ ମିନିଟ୍ ଖଣ୍ଡେ ଭାଜିବା ପରେ ଏଠି ମୁଁ 2 ଚାମଚ ଦେଇଛି ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡକୁ ବି ଭଲ ଭାବରେ ଗୋଳେଇକି ଭାଜିଦେବା, ଟିକିଏ ପାଣି ଦେଇଦେବା, ମସଲା ଗୁଡ଼ିକ ଯେମିତି ସବୁ ମିଶିଯିବ। ଦେଖନ୍ତୁ ପିଆଜ ଅଦା ରସୁଣ ମସଲା ଗୁଣ୍ଡ ମସଲା ସବୁ ଯେମିତି ଭଲ ଭାବରେ ମିଶିକି କଷି ହେଇଯିବ, ଦେଖନ୍ତୁ ଏଇଠି କଷି ହେଇ ଆସିଲାଣି, ତାକୁ ଘୋଡ଼େଇ ଦେଇଥିଲି। ଭଲ ଭାବରେ ପିଆଜକୁ କଷିବେ ଯେମିତି ପୁରା ସେ ନରମ ହେଇଯିବ। ଏଥର ମୁଁ ଯେଉଁ ବାଟିଥିଲି ଟମାଟୋ କାଜୁ କଞ୍ଚା ଲଙ୍କା ପେଷ୍ଟ ତାକୁ ଏଇଠି ଦେଇଦେବା, ମସଲାରେ ସବୁ ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି କଷି ନେବା। ଦେଖନ୍ତୁ ବଢ଼ିଆ ସେ ପୁରା କଲର୍ ତା'ର ଇଏ ତେଲ ବାହାରି ଆସୁଛି ମସଲାରୁ, ତାକୁ ଭଲ ଭାବରେ ଟିକିଏ ଏମିତି ଗୋଳେଇ ଦେଇକି ଘୋଡ଼େଇ ଦେବା। ପୁଣି 2-3 ମିନିଟ୍ ପରେ ମୁଁ ତାକୁ କାଢ଼ିକି ଆଉ ଥରେ ମଝିରେ ଏମିତି ଘାଣ୍ଟି ନେଲି, ଭଲ ଭାବରେ ଯେମିତି ସେ କଷି ହେବ ମସଲାଟା ଆମର, ଯେତେ କଷିବ ସେତିକି ଭଲ ଟେଷ୍ଟ ଲାଗିବ। ପୁଣି ମୁଁ ଘୋଡ଼େଇକି ଆଉ ଥରେ କଷି ନେଲି, ମଝିରେ ମଝିରେ ଏମିତି ଘୋଡ଼ଣି କାଢ଼ିକି ଘାଣ୍ଟୁଥିବେ। ଏଥର ମୁଁ ସେଠି ଅଳ୍ପ ଲୁଣ ଦେଇଥିଲି, ଏଥର ସ୍ୱାଦ ଅନୁସାରେ ଲୁଣ ଦେବେ, ବହୁତ କମ୍ ଲୁଣ ଦେବେ, କାରଣ କୋପ୍ତାରେ ଆମର ଲୁଣ ପଡ଼ିଛି, ମୁଁ ପିଆଜ ଭାଜିଲା ବେଳେ ବି ଟିକିଏ ଲୁଣ ଦେଇଥିଲି, ତେଣୁ ସ୍ୱାଦ ଦେଖିକି ନା ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ। ଦେଖନ୍ତୁ ଆମର ଏଥର ମସଲା କଷେଇ ଆସିଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି, କଲର୍ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ ଏଥର ଆଉ ଟିକିଏ କଷି ନେବା, ବହୁତ ବଢ଼ିଆ ଭାବରେ ମସଲା ଆମର କଷି ହେଇଗଲା। ଏଥର ଏଇଠି ଆମେ ଗରମ ମସଲା ଗୁଣ୍ଡ ପକାଇଦେବା, ମୁଁ ଏଇଠି 1 ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ ମୁଁ ଏଇଠି କସ୍ତୁରୀ ମେଥି ହାତରେ ଏମିତି କିଛି ଘଷିକି ପକାଇବାକୁ ପଡ଼ିବ, ହାତରେ ଏମିତି ଘଷିକି ପକାଇଲେ ଭଲ ବାସ୍ନା ଆସିବ। ଏଠି ଗରମ ମସଲା ଗୁଣ୍ଡ କସ୍ତୁରୀ ମେଥିକୁ ବି ଆମେ ମସଲାରେ ଭଲ ଭାବରେ ଏମିତି ଗୋଳେଇ ନେଇକି କଷି ନେବା। ଆଉ ଟିକିଏ ମସଲାଟା ଭାଜି ନେବା, କଭର୍ କରିକି ମୁଁ ଏଠି ଭାଜି ନେଇଥିଲି। ଦେଖନ୍ତୁ ମସଲା ପୁରା ରେଡ଼ି ହେଇଗଲାଣି, ଆମର ପୁରା ତେଲରୁ ପୁରା ମସଲା ଅଲଗା ହେଇଆସିଲାଣି। ଏଠି ଏବେ ପାଣି ଦେଇଦେବା, ପାଣି ଦେଖିକି ଦେବେ, କାରଣ ଏଠି କୋପ୍ତା ଗୁଡ଼ାକ ଆମର ପଡ଼ିବ, ସେଥିପାଇଁ କୋପ୍ତା ବି ପାଣିକୁ ବହୁତ ଟାଣିବ, ଶୁଖାଇଦେବ, ସେଥିପାଇଁ ଟିକିଏ ପାଣି ଦେଇଥିବେ। ଦେଖନ୍ତୁ ମୁଁ ଏଇଠୁ 1 କପ୍ ଖଣ୍ଡେ ପାଣି ଦେଲି, ଏଥର ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଫୁଟି ଆସିଲାଣି, ଦେଖନ୍ତୁ ଭଲ ଭାବରେ ଯେମିତି ଫୁଟିଗଲା ପରେ ମୁଁ ଏଇଠି 1/2 ଚାମଚରୁ ଟିକିଏ ଅଧିକା ଚିନି ପକାଇଲି, ଯେହେତୁ ଆମେ ଏତେ କାଜୁ ଟମାଟୋ ସବୁ ପେଷ୍ଟ ପକାଇଛେ, ଟିକିଏ ଚିନି ପକାଇଲେ ତା'ର ଟେଷ୍ଟଟା ବି ଆହୁରି ଭଲ ଲାଗିବ। ଏଠି କ୍ରିମ୍ ପକାଇଥାନ୍ତି, ମୁଁ ମୋ ପାଖରେ କ୍ରିମ୍ ନଥିଲା ଯେହେତୁ, ସେଥିପାଇଁ ମୁଁ ଏଇଠି କ୍ଷୀର ସରକୁ କାଢ଼ି ନେଇଥିଲି, କ୍ଷୀର ସରକୁ ଭଲ ଭାବରେ ଏମିତି ଗୋଳେଇକି କାଢ଼ି ନେଇଛି। ଏଠୁ ମୁଁ କ୍ଷୀର ସର 2 ଚାମଚ ଦେଇଛି, ଦେଖିନିଅନ୍ତୁ ଏଇଟା ପକାଇବା ଦ୍ୱାରା ଟିକିଏ କ୍ରିମି କ୍ରିମି ଟେଷ୍ଟଟା ଲାଗେ, ବହୁତ ବଢ଼ିଆ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି ତାହେଲେ ସେଥିରେ 2 ଟେବୁଲ୍ସ୍ପୁନ୍ ପକାଇଦେବେ। ଏଥର ଏକୁ ଗୋଳେଇ ନେବା, ଆମର ଗ୍ରେଭି ପ୍ରସ୍ତୁତ ହୋଇଗଲା, ଏଥର ସେଥିରେ
ପନିର ବଲ୍ସ ଗୁଡ଼ା ସବୁ ପକେଇଦେବା, କୋପ୍ତା ଗୁଡ଼ାକ ସବୁ ପକେଇକି ଟିକେ ଗୋଳେଇଦେବା। ଦେଖନ୍ତୁ ତାକୁ ଏମିତି ଚାରିପଟୁ ଗୋଳେଇବା, ଯେମିତି ସିଏ ଭଲ ଭାବରେ ଗ୍ରେଭି ସାଙ୍ଗରେ ମିଶିଯିବ। ତାକୁ ପୁଣି 2 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ ଆଉ ଟିକେ ଫୁଟେଇ ନେବା। ଦେଖନ୍ତୁ ମଝିରେ ପୁଣି ଟିକେ ଲେଉଟେଇ ଦେବା, ଗୋଳେଇ ଦେବା। ଏଥର ପୁଣି ଟିକେ ଘୋଡ଼େଇକି ଭାଜିଦେବା। ଦେଖନ୍ତୁ ଏଥର ଆମର ଆଉ ବେଶୀ ତାକୁ ଗ୍ରେଭିରେ ପକେଇକି ରଖି ଫୁଟେଇବେନି, କାରଣ ସେ ପୁରା ସଫ୍ଟ ହୋଇଯିବ, ବେଶୀ ଭାଙ୍ଗିଯିବ। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଧନିଆ ପତ୍ର ପକେଇଦେଲି। ଏଥର ଦେଖନ୍ତୁ ଆମର ପୁରା ପନିର କୋପ୍ତା କରି ରେଡ଼ି ହୋଇଗଲା। ଏଥର ସର୍ଭିଂ ବାଉଲ୍କୁ କାଢ଼ି ନେବା, ପ୍ଲେଟ୍କୁ ସବୁ। ତା ଉପରେ ଟିକେ ମୁଁ ଏଇ କ୍ଷୀର ସର ରଖିଥିଲି ଗାର୍ନିସିଂ ପାଇଁ, ସଜେଇବା ପାଇଁ। ତା ଉପରେ ଟିକେ କ୍ଷୀର ସର ଏମିତି ମୁଁ ପକେଇଦେଲି, ସଜେଇଦେଲି। ଆଉ ଧନିଆ ପତ୍ର କଟା ଟିକେ ପକେଇକିନା ଆଉ ଟିକେ ସଜେଇଦେଲି। ଏଥର ଆମର ପ୍ରସ୍ତୁତ ହୋଇଗଲା ପନିର କୋପ୍ତା କରି। ଆପଣ ଏମିତି ତିଆରି କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଧନ୍ୟବାଦ।